ନମସ୍କାର ଦର୍ଶକ ବନ୍ଧୁ। ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଆସିଲା ଖୁସି ଖବର। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବଙ୍କର ଦମଦାର ପ୍ରଦର୍ଶନ। ଆହତ ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଲେ ଦଳରୁ ବାହାରି ପାରନ୍ତି ଶ୍ରେୟସ ଆୟର। ବର୍ତ୍ତମାନ ଆଇସିସି କ୍ରିକେଟ ବିଶ୍ୱକପ୍ 2023 ଜାରି ରହିଛି। ଏହାରି ମଧ୍ୟରେ ଭାରତ ଛଅଟି ମ୍ୟାଚ୍ ଖେଳିଥିବା ବେଳେ ସବୁ ମ୍ୟାଚ୍ରେ ଦଳ ଅପରାଜିତ ରହିଛି। ଗତ 29 ତାରିଖର ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ମଧ୍ୟ ଭାରତ ଦମଦାର ବିଜୟ ହାସଲ କରିଥିଲା। ତେବେ ଏହି ମ୍ୟାଚ୍ରେ ସୂର୍ଯ୍ୟକୁମାର ଯାଦବ ଭଲ ପ୍ରଦର୍ଶନ କରିଥିଲା ବେଳେ ବିଫଳ ହୋଇଥିଲେ 4 ନମ୍ବରରେ ବ୍ୟାଟିଂ କରୁଥିବା ଶ୍ରେୟସ ଆୟର। ଫଳରେ ଆହତ ଥିବା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ସ୍କ୍ୱାଡକୁ ଫେରିବା ପରେ ଶ୍ରେୟସ ଆୟର ଆଉଟ୍ ହୋଇପାରନ୍ତି ବୋଲି ବଢ଼ିଛି ଆଶଙ୍କା। ସେ ଆଇପିଏଲ୍ ହେଉ କିମ୍ବା ଅନ୍ୟ କୌଣସି ମ୍ୟାଚ୍ ହେଉ, ସୂର୍ଯ୍ୟକୁମାର ଯାଦବ ଲଗାତାର ଭଲ ଖେଳ ପ୍ରଦର୍ଶନ କରି ଆସୁଛନ୍ତି। ତେବେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ଯୋଗୁଁ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ ଦଳରେ ସୁଯୋଗ ମିଳିଥିଲା, ଯାହାର ଭରପୁର ଫାଇଦା ଉଠାଇଥିଲେ ସେ। ଗତ ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ରୋହିତ ଶର୍ମା ବ୍ୟତୀତ ଗୋଟିଏ ପରେ ଗୋଟିଏ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେବା ପରେ ସୂର୍ଯ୍ୟକୁମାର ଭଲ ଖେଳ ପ୍ରଦର୍ଶନ କରିଥିଲେ। ଇଂଲଣ୍ଡ ବିପକ୍ଷରେ ସେ 49 ବଲରେ 47 ରନ୍ କରି ବିଶ୍ୱକପ୍ ସ୍କ୍ୱାଡରେ ନିଜର ସ୍ଥାନ ପକ୍କା କରିଛନ୍ତି। ପୂର୍ବରୁ ଦଳରେ ସ୍ଥାନ ପାଇଥିବା ଶ୍ରେୟସ ଆୟର ଏଯାବତ୍ ଯାଏ ଆଖି ଦୃଶିଆ ପ୍ରଦର୍ଶନ କରିନାହାନ୍ତି। ଏଥିରୁ ସ୍ପଷ୍ଟ ଯେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଦଳକୁ ଫେରିଲା ପରେ ଶ୍ରେୟସଙ୍କ ସ୍ଥାନରେ ସୂର୍ଯ୍ୟଙ୍କୁ ସୁଯୋଗ ମିଳିବାର ଅଧିକ ସମ୍ଭାବନା ରହିଛି। ଫଳରେ ଶ୍ରେୟସ ଆୟରଙ୍କ ଲାଗି ସୃଷ୍ଟି ହୋଇଛି ବିପଦ।